କାଲି କଣ ଆଇଲନି? ମମି ଥିଲା। ମମି ଥିଲା ଏଇନି ମନେଇ କଣ କହୁଛ? ମମି ଥିଲା ଧୀରେ କହିଲେ ହବନି। ଆଉ ଭାଇ ଗୋଟେ କଥା କହି ରାଗିବନି ନା ସେ ମୁନ୍ନାକୁ ସମସ୍ତେ ଭଲ ପାଉଥିଲ କଣ ହେଲା ତାର କଥା? ଏ ପଇସା ପତ୍ର ଟିକେ ନଥିଲା ତ ମୁନା ଏମିତି ଭଲ ପାଇ ଟିକେ ଖାଇଥାନ୍ତି ପଇସା ପତ୍ର ଆଉ ମୋର ଏଇ ଦିନ ଟାଇମ୍ ପାସ୍ ମତେ କରୁଛ ନାଇଁ ସିରିୟସ୍। ସିରିୟସ୍? ତାକୁ ଦଉଛ ମନ ଆକୁ ଦଉଛ ମନ ମୋର କଣ ନେଇ ଜନ କଣ ଏଇଠି କଣ ମତେ ମରିବାକୁ ବଇଛ? କଣ କିଛି ଆଉ କଣ ପୁରୁଣା କାଢିଲୁ ପାଲଟା କାଢିବ ନା ଆମେ ଆସନ୍ତି ତୁ ମତେ ସେ କୋଦଳା ବଜାରରେ ବାଗୁଡି ରାମ୍ପି ପକେଇଥିଲୁ ମୁଁ ଏବେ ତତେ ଭାଲୁ ହେଇ ଚୋବେଇ ପକେଇବି। ଆରେ କଣ ଚୋବେଇ ଦବୁ ମୋ ମାଇକିନା ଇଏ ମୋ ମାଇକିନା ଆରେ ହଁ ତୁ କଣ ଭାବୁଛୁ କଣ ମୋ ମାଇକିନା ମୋ ମାଇକିନା ଆରେ ସାତ ଯୁଗ ଭଲ ପାଇବାକୁ ଭଲ ପାଇଥିଲି ମୁଁ 14 ଯୁଗ ଭଲ ପାଇଛି କରନି ନା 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 ଆରେ ଏନା ନୁଆ ବାନ୍ଧୁଆ ଏ ଛପିଟା ନେଇ ସେଠି ବାନ୍ଧି ନା ମୋ ଘଇତାକୁ ତମେ ବାନ୍ଧନି। ଘଇତା ତମର ଖୁପୁରି ଖୁପୁରି ଏଠି ଚାଲିବ ଏ ବାଳ ବିଲେ ପିଲା ଷୋଳ ମାନେ ମତେ କିଳା ଉପରେ ବସେଇ ଦେଇଛନ୍ତି ମୋର ଖାଲି पुलिस मो नारे केते टका फाइन पकेइथिला बे? 12 टंका। ए 12 टका भाई बासंती बे नाचिबो ସେ ମୁଣ୍ଡ ମାନଙ୍କ ସାମ୍ନାରେ ନାଚେ ନା ନାଚେ ନା ନାଚିନି କଣ ମେୟା ତମେ 12 ଟଙ୍କା ଦଉଛେ ତ ବଜାରେ यस बॉस ए साला लागिल दले हो को सुंगई देला को सुंगई देला विश्व तोड़िला ଘରକୁ ଯିବା। ନାଇଁ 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 ମୁଁ ଯାଇପାଇନି ସାला ପିଲାଟା କଣ ତୁ କଲୁ କଣ କଲୁ ମୁଁ ଶୁଙ୍ଗେଇ ଦେଲି। ଏ ବୋପା ଲୋ ତୁ ମତେ ସୁଙ୍ଗେଇ ଦେବୁ ଏ ବୋପା